নমস্কার দর্শক বন্ধু, বিয়ান ব্লগরে সমস্তঙ্কু স্বাগত। দেখন্তু, কলাহাণ্ডিয়া মেঘ, বর্তমান বর্ষা হেবার সম্ভাবনা। ବାହାରକୁ ଆଉ ଯାଇ ହେବ ନାହିଁ, ସେଥିପାଇଁ ମୁଁ ଆଜି ଘର ଭିତରେ ଏକ ଜିନିଷ କରିବି। ଆପଣମାନେ ଆଜିର ବ୍ଲଗରେ କଣ୍ଟିନ୍ୟୁ ରହିଥାନ୍ତୁ ଏବଂ ତାର ମଜା ନେବା ସହିତ ଏଇ ବ୍ଲଗର ଉପଭୋଗ କରନ୍ତୁ। ଆଗକୁ ଆଗକୁ ସବୁ କ'ଣ ହେଉଛି, ଯେହେତୁ ବର୍ଷା ହେଉଛି, ବର୍ଷା ପାଇଁ ବ୍ଲଗ କରିବା ପାଇଁ ବାହାରକୁ ଯାଇ ହେଲା ନାହିଁ, ମୁଁ ଆଜି ଘର ଭିତରେ ବ୍ଲଗ କରୁଛି। ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି ତାହେଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ବ୍ଲଗକୁ ବହୁ ମାତ୍ରାରେ ସେୟାର କରନ୍ତୁ। କମେଣ୍ଟ କରିବା ସହିତ ଆଜିର ବ୍ଲଗକୁ ନେଇ ବହୁମୂଲ୍ୟ ମତାମତ ଦିଅନ୍ତୁ। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଘର ଭିତରେ ଆମେ ଟେଣ୍ଟ ପକେଇବା ଏବଂ ସେଇ ଟେଣ୍ଟ ଭିତରେ ମୋ ପୁଅ ଏବଂ ମୁଁ ସେ ଟେଣ୍ଟ ଭିତରେ ତାର ମଜା ନେବା। ଏ ହେଉଛି ଆମର ଯେଉଁ ଟେଣ୍ଟ, ଅନଲାଇନ୍ରୁ ମୁଁ ତାକୁ ସପିଂ କରିଥିଲି ଏବଂ ଗତକାଲି ଆସିଥିଲା। ତାକୁ ପ୍ରଥମେ ଆଜି ଶୁଭାରମ୍ଭ କରାଯିବ। ତେବେ କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଢ଼ି ମିକ୍ସଚର୍ ଯେହେତୁ ଥଣ୍ଡା ପାଗ ହୋଇଛି, ବର୍ଷା ଟିକେ ଟିକେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ପ୍ରଥମ ବର୍ଷା, ସେଥିପାଇଁ ଆଜି ପ୍ଲଗିଂ କରିବାକୁ ନଯାଇ ଆମେ ଘର ଭିତରେ ଟେଣ୍ଟ ଗାଡ଼ି ଆଜିର ମୁଢ଼ି ମିକ୍ସଚର୍ ମୋ ପୁଅ ଏବଂ ମୁଁ ଟେଣ୍ଟ ଭିତରେ ବସି ଖାଇ ତାର ମଜା ନେବୁ। ଆପଣମାନେ ମଧ୍ୟ ତାର ମଜା ନିଅନ୍ତୁ। ବର୍ଷା ପାଗକୁ ସନ୍ଧ୍ୟା ସମୟରେ ମୁଢ଼ି ମିକ୍ସଚର୍ ଖାଇଲେ ଦେହକୁ ଭାରି ଉଷ୍ମତା ଆସିଥାଏ ଏବଂ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ପୁଅ କେମିତି ଖାଉଛି ମୁଢ଼ି ମିକ୍ସଚର୍। ମୁଁ ଖାଉଛି ମୁଢ଼ି, ଆଜି ଆମେ ଭାବୁଛୁ ବାପ ଏବଂ ପୁଅ ଏହି ଟେଣ୍ଟ ଭିତରେ ଶୋଇବା, ନା କ'ଣ କହୁଛୁ? ଶୋଇବା, ତାର ବି ଇଚ୍ଛା ହେଉଛି ଟେଣ୍ଟ ଭିତରେ ଶୋଇବା ପାଇଁ। ପୁଅର ଖୁସି କହିଲେ ନ ସରେ। ଦେଖନ୍ତୁ କେମିତି ହସୁଛି, କାହିଁକି ତାର ଇଚ୍ଛା ଥିଲା ଟେଣ୍ଟ ଭିତରେ ଶୋଇବା ପାଇଁ। ଏ ହେଉଛି ଆମେ ବନ୍ଦ କରିବା ଦ୍ୱାର, ଚେନ୍ର ସୁବିଧା ଅଛି। ବର୍ତ୍ତମାନ ବାହାରୁ କିଛି ଦିଶୁନାହିଁ, ପୁରା ବନ୍ଦ ହୋଇଗଲା। ବାହାର ଚେନ୍ ଦେଇଦେଲୁ ଆମେ, ବର୍ତ୍ତମାନ ଭିତର ଚେନ୍ ଦେଇଦେବା। ବାସ୍ ଶୋଇବା। ରାତିରେ ଭୟ କରିବୁନି, ଟେଣ୍ଟ ଭିତରେ ଆରାମରେ ଶୋଇବୁ, କିଛି ଅସୁବିଧା ହେଲେ ମୋତେ କହିବୁ। ଫ୍ରେଣ୍ଡସ୍,
ଆଜିର ଘର ଭିତରେ ବ୍ଲଗିଂ ୱିଥ୍ କ୍ୟାମ୍ପିଂ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ। ବର୍ତ୍ତମାନ ଟେଣ୍ଟକୁ ଆମେ କାଢ଼ିଦେବା। ରହୁଛି, ଧନ୍ୟବାଦ।